ନମସ୍କାର ଭାଉଜ ଅଛନ୍ତି? ହଁ ଭିତରେ ଅଛନ୍ତି। ତାଙ୍କୁ ଖବର ଦେଇ ଦିଅ, କହିବେ ରଥ ପଣ୍ଡିତେ ଆସିଛନ୍ତି। ଆସନ୍ତୁ ଭିତରେ। ହଉ। ସାନ୍ତାଣୀ, ମୁଲିଆ ମାନେ ବିଲକୁ ଗଲେଣି, ଆଉ ମୁଁ ବି ଯାଉଛି ଭାରି। ହଉ, ତମେ ବି ଯାଅ। ନମସ୍କାର ପୁରୋହିତେ। ନମସ୍କାର। ନମସ୍କାର। ହଉ ଆପଣ ବସନ୍ତୁ। ହଉ ଆସନ୍ତୁ। ତାଙ୍କର ଝିଅ ଗୀତା ବିଏ ପାସ୍ କରିଛି। ଏଠି ଭଲ ଗର୍ବ ନାହିଁ, ଅହଙ୍କାର ନାହିଁ, ଗୁରୁଜନଙ୍କୁ ସମ୍ମାନ ଦେଇ ଜାଣେ, ଭାରି ଭଲ ଝିଅ। ଏତେ ପାଠ ପଢିଛି, ସେମାନେ କଣ ଆମ ପ୍ରସ୍ତାବରେ ରାଜି ହେବେ? ତା ଛଡା ଆପଣ ତ ଆମ ଜ୍ଞାନ ବିଷୟରେ ସବୁକିଛି ଜାଣିଛନ୍ତି। ଏ କଥା ଆଦୌ ଚିନ୍ତା କରନ୍ତୁ ନାହିଁ, ତାଙ୍କୁ ରାଜି କରିବା କାମ ମୋର, ବୁଝିଲେ। ହ୍ୟାଲୋ ସୀତା, ପୁରୋହିତଙ୍କ ପାଇଁ କିଛି ମିଠା ନେଇକି ଆଉଥରେ ମିଠାଟା ଥାଉ। ମତେ ତ ଡାଇବେଟିସ ରୋଗ, ମୁଁ ତ ଔଷଧ ଖାଉଛି, ଆଉ ବାହାଘରଟା ସରିଯାଉ, କେତେ ମିଠା ଖେଳ ଦେଖିବାନି। ଆସୁଛି, ବହୁତ ସେଥିରେ କାମ କରୁଛି। ବହୁତ ଖଟିବେ କିନ୍ତୁ କୌଣସିଟିରେ ସଫଳତା ପାଇବେ ନାହିଁ। ପ୍ରତିଭା ଥିଲେ ମଧ୍ୟ ବିକଶିତ ହେବାରେ ବନ୍ଧୁମାନେ ଦେବେ। ଇଏ ପଣ୍ଡିତ ଆସନ୍ତୁ, ଆସନ୍ତୁ, ପଣ୍ଡିତେ କୁହନ୍ତୁ କୁଆଡେ ଆସିଲେ? କଥାବାର୍ତ୍ତା ଥିଲା। କଥାବାର୍ତ୍ତା କହୁନାହାନ୍ତି, କଣ କଥାବାର୍ତ୍ତା ଥିଲା? ତମ ଝିଅ ଗୀତା ପାଇଁ ଭଲ ପ୍ରସ୍ତାବଟେ ଆଣିଛି। ଗୀତା ପାଇଁ ପ୍ରସ୍ତାବ ଆଣିଛନ୍ତି? କୋଉଠୁ? ହରିଚନ୍ଦନପୁର ଜମିଦାର, ସ୍ୱର୍ଗତ ଅନିଲ ନନ୍ଦଙ୍କ ପୁଅ ଜ୍ଞାନ ପାଇଁ। ଜମିଦାର ଅନିଲ ନନ୍ଦ, ସେ ତ ଇଲାକାର ନାମଜାତ ଜମିଦାର ଥିଲେ, ତାଙ୍କ ପୁଅ ପାଇଁ? ପଣ୍ଡିତେ ଏଇଟା କଣ ସମ୍ଭବ? ହଁ ମିଶ୍ରେ, ମୁଁ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆସିଛି, ଆଉ ତମେ ଚାହିଁଲେ ବାହାଘରଟା ହେଇଯିବ। ଏଇଠି ପଣ୍ଡିତେ, ଗୀତା ତମ ଝିଅ ଭଳି, ଗୀତା ତୁମକୁ ଲାଗିଲା? ହଉ ହେଲା, ସେଠି ଶୁଣ ମିଶ୍ରେ, ତମକୁ ଗୋଟେ କଥା କହିଦଉଛି, ପରେ ରଥ ପଣ୍ଡିତ ମୁଁ ଦୋଷ ଦେବନି। ଜ୍ଞାନଟା ବିଶେଷ ପାଠ ପଢାପଢି କରେ। ତାହେଲେ ଗୀତାକୁ ମତେ ଟିକେ ପଚାରିବାକୁ ପଡିବ। ଆଉ ପଚାରିବ କଣ? ହେଇଟି ମିଶେ, ଆଭିଜାତ୍ୟ ନଥିଲେ ଶିକ୍ଷାଗତ ଯୋଗ୍ୟତା ଦରକାର ପଡେ, ଆଉ ଯୋଉଠି ଆଭିଜାତ୍ୟ ଅଛି ସେଠି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା କଣ? ସେ କଥା ସତ ଯେ, ଆଜିକାଲିକା ପାଠୋଇ ଝିଅଙ୍କ କଥା ଜାଣିନାହାନ୍ତି, ମୁଁ ଟିକେ ଗୀତାକୁ ପଚାରି ଦିଏ।
ବୁଝିଲ ମିଶ୍ରେ, ଜ୍ଞାନଟା ଅତି ସରଳ ଆଉ ଭଦ୍ର ପିଲା। ଜମିଦାରି ସିନା ଚାଲିଯାଇଛି, ହେଲେ ବଂଶ ପରମ୍ପରା ବା ଆଭିଜାତ ତ ଅଛି। ତଥାପି ମତେ ଟିକେ ଭାବିବାକୁ ସମୟ ଦିଅ। ହଉ ଠିକ ଅଛି, ଭାବି ଦେଖ। ତମେ ତ ଜାଣିଛ ପୁରୋହିତେ, ଗୀତା ଛଡ଼ା ମୋର କିଏ ଅଛି ତାର ମତାମତ ନିହାତି ଜାଣିବା ଦରକାର। ଠିକ ଅଛି, ଗୀତାକୁ ପଚାରି ଦେଖ। ହେଲେ ମିଶେ ମୁଁ କହିଦଉଛି, ଝିଅ ବିଏ ପାସ୍ କରିଥାଉ କି ଏମ୍ଏ ପାସ୍ କରିଥାଉ, ବାହାଘର ପାଇଁ ଯୌତୁକ ଦରକାର, କଲର୍ ଟିଭି, ଫ୍ରିଜ୍ ଇତ୍ୟାଦି ଇତ୍ୟାଦି, ଆଉ ତା ଉପରେ ନଗଦ ନାରାୟଣ। ଆଚ୍ଛା ପଣ୍ଡିତେ, ତାଙ୍କର କଣ କିଛି ଡିମାଣ୍ଡ ନାହିଁ? ଡିମାଣ୍ଡ କି ଡିମାଣ୍ଡ? ତାଙ୍କର କଣ ନାହିଁ ଯେ ତୁମେ ଡିମାଣ୍ଡ ଦେବ? ହେ ମିଶ୍ରେ, ପୁଅ ଝିଅ ବାହା ହେଲା ପରେ ସେମାନେ ଯାଇକି ରହିବେ ତାଙ୍କ ନୂଆ କୋଠାରେ। କି ବିରାଟ କୋଠା, ଗାଡି, ତମେ ଦେଖିକିରି କାବା ହେଇଯିବ। ଆଚ୍ଛା ଠିକ ଅଛି ପଣ୍ଡିତେ, ତାହେଲେ ଏଇ ପ୍ରସ୍ତାବଟା ଚୂଡାନ୍ତ କର। ଭାଉଜ, ସବୁ କାମ ଠିକଠାକ କରିଆସିଛି, ପ୍ରଭୁ ମିଶ୍ରଙ୍କୁ ମଧ୍ୟ ରାଜି କରେଇ ଦେଇଛି। ଭାଉଜ, ରଥ ପଣ୍ଡିତ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଆମ ଜ୍ଞାନ ବି ଟିକେ କୁତକୁତ ହଉଥିଲା, ହେଲେ ମୁଁ ତାକୁ ରାଜି କରେଇ ନେଇଛି। ଭଲ ଭଲ, ଠିକି ଭାଉଜ, ଏମିତି ପ୍ରସ୍ତାବ ହାତ ଛଡା କରିବା କଥା ନୁହେଁ, ବୁଝିଲ? ଦେଖିବା କେମିତି, ଭାରି ସୁନ୍ଦର, ଅତି ସୁନ୍ଦର। ଏଠି କୁନି, ତୋ ଭାଇ ପାଇଁ ବିଏ ପାସ୍ କରିବା ଝିଅକୁ ରାଜି କରେଇଛି। ବିଏ ପାସ୍ କରିଛି, ତା ନାଁଟା କଣ କହିଲ? ଗୀତା। ଓହୋ, ତୁ ଏଠି ବସି କଣ ନାଁ ପଚାରୁଛୁ? ଗଲୁ ତାଙ୍କ ପାଇଁ ଭାଉଜ, ଥାଉ ମିଠା ପିଠା, ମୁଁ ତ ଖାଏନି, କାହିଁ ତାଙ୍କୁ ପଠଉଛ? ହେଲେ କୁନି, ଯଦି ଯିବୁ ଲେମ୍ବୁ ଲୁଣ କରି ଗୋଟେ ସର୍ବତ କରିକି ଆଣିଲୁ। ଯାଉ ତାହେଲେ ତିଥି ତାକୁ ଧାର୍ଯ୍ୟ କରିଦିଅ। ଶୁଭ ସେ କଥା ମୁଁ ବାକି ରଖିଛି, ସେ କଥା ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଷଷ୍ଠୀ ଶିବ ବାହାଘର, ମଘା ନକ୍ଷତ୍ରରେ 7 ତାରିଖରେ ଏ ବାହାଘର ହେବ, ତାରିଖ ମଧ୍ୟ ନିର୍ଦ୍ଧାରିତ। ଆରେ ମା, ଜ୍ଞାନ ଉଠିଲାଣି? ନାଇଁ, ବସେ ଉଠିନାହାନ୍ତି। ଦେଖ, ତାକୁ ସକାଳୁ ସକାଳୁ ଉଠେଇବାର ଅଭ୍ୟାସ କରା। ଯାଉଛି, ଏବେ ତାଙ୍କୁ ଉଠେଇବି। ସୀତା, ସୀତା, ଜଳିଖାରେ କିଛି ବନ୍ଦୋବସ୍ତ ହେଲାଣି? ବୋହୁ ଆସିବା ଦିନ ମତେ କଣ ସେସବୁ ଆଉ କରିବାକୁ ପଡୁଛି? ସୁନାଘର, ସ
ସାନ୍ତାଣୀ ଡାକୁଥିଲେ କେତେବେଳେ ଯାଇଥିଲି ସୁନୁ ସାହୁ ଦୋକାନୀ ପାଖକୁ ଭଡ଼ା ଅସୁ କରିବା ପାଇଁ ଚାରି ଚାରିଥର ମୋତେ ଦୌଡ଼େଇଦେଲା ମା ଗାଲୁଆ ଲୋକଟେ ହେଲେ ବି ମୋ ନାଁ ବି ସୁନା କର ମୁଁ ଭଡ଼ା ନେଇ ଆସିଛି ଏଇ ନିଅନ୍ତୁ ଆଉ ମୂଲିଆ ମାନେ ବିଲକୁ ଗଲେଣି ମୁଁ ଯିବି ବିଲକୁ ହଉ ମୋର ତେଣେ କେତେ କାମ ପଡୁଛି ତମ ସାଙ୍ଗରେ ଯଦି ବସିବି ନା ମୁଁ ବି ତମ ଭଳିଆ ଅଳସୁଆ ହେଇଛି ନାଇଁ ମୋର ଟିକେ ବସ ଶୁଣ ଗୀତା ଗୀତା ତହସିଲଦାର ଇଞ୍ଜିନିୟର କଲେକ୍ଟର ସମସ୍ତଙ୍କୁ ବାହାର ଠେକାନି ଜଗିବ ଯଦି ଚାହିଁବ ତମର ବାହାର ମୁଁ ଆଉ ଥରେ କରେଇଦେବି ମୁଁ ତ ଗୋଟେ ବାହାର ହେଇକି ଏଇ ଅବସ୍ଥା ମୁଁ କଣ ଆଉ ଗୋଟେ ବାହାରି କଣ ଫାଶୀ ଝୁଲିବି ଯାଉଛି କାମକୁ ଯା ଆଲୋ ସୀତା ସୁନାଙ୍କର ସେ ଘର ଜିନିଷ ପତ୍ର ସବୁ କେବେ ଆଣିବ ସେ କଣ କହୁଥିଲା ଟ୍ରକ ଆଣି ସେ ଘର ସବୁ ଜିନିଷ ନେଇ ଆସିବ ହଉ ବୋଉ ତମର ଔଷଧ ଖାଇବା ଟାଇମ ହେଇଗଲାଣି ହଁ ରେ ମା ମୁଁ ଭୁଲି ଯାଇଥିଲି ସେଇଠି ରଖିଦେ ମୁଁ ପରେ ଖାଇଦେବି ହଁ ଜ୍ଞାନ ଉଠିଲାଣି ହଁ ସେ କେତେବେଳେ ଉଠିସାରିଲେଣି ତାହେଲେ ସେ ସକାଳ ସକାଳୁ ଉଠିବା ଆରମ୍ଭ କରିଦେଇଛି ଟି ଖାଲି ସେତିକି ନୁହେଁ ସେ ବଗିଚାରେ ବୁଲୁଛନ୍ତି ହଁ କୁନି ସେ ତାଙ୍କ ସାଙ୍ଗ ରହିଛନ୍ତି ସିଲେଇ ଶିଖିବା ପାଇଁ ହଁ ଆଲୋ ସୀତା ବୋହୁ ଏଇ ଘରକୁ ଆସିବା ଦିନ ଠାରୁ ଏଇ ଘରେ ଗୋଟେ ପରିବର୍ତ୍ତନ ହେଇଛି ସେଇଆ ପୁରା ଗାଁ ଘରେ କହୁଛନ୍ତି ଅପାଠୁଆ ବରକୁ ପାଠୁଆ କନିଆ ହଁ ସୀତା ଏଇଠି ବୋହୁ ପାଇ ଯେ କାହାର ଇର୍ଷା ନହବ କହିଲୁ ମୁଁ ପୁରା ସେଇ କଥା ଚମ୍ପକ କହୁଥିଲି ମୋ ଭଳି ଅପାଠୁଆକୁ ଏମିତି ବାହା ପାଇଁ କେମିତି ରାଜି ହେଇଗଲ କହିବ ସେ ବାଜ୍ୟ କଥା ଗୁଡା ଛାଡ କ୍ଷୀର ପିଇ ଦିଅ ଚୁପେଇକି ଶୋଇପଡ ବୋଉ ସାଡେ ଶୋଇପଡିବେ ତାଙ୍କୁ ଔଷଧ ଦେବି କୁନିର ପରୀକ୍ଷା ତା ଡାଉଟ କ୍ଲିୟର କରିବାକୁ ପଡିବ ମୁଁ ଆସିଲେ ଶୁଣ ଶୁଣ ଦେଖିଲ ଏଇଟା କଣ ଆଣିଛି ତମ ପାଇଁ କଣ ମ୍ୟାଗାଜିନ କୋଉଠୁ ଆଣିଲ କୋଉଠୁ ଆଣିଲି ମାନେ ତମ ପାଇଁ ବଜାରରୁ କିଣିକି ଆଣିଛି ସତରେ ମୁଁ ସିନା ଅପାଠୁଆ ହେଲେ ତମ ଖିଆଲ ମୁଁ ଠିକ ରଖିଛି ମୁଁ କାମ କରିଆସେ ତାପରେ ପଢିବି ଆଚ୍ଛା ଶୁଣ ତମେ ଆସିଲେ ରାତିରେ ମୋତେ କାହାଣୀ ପଢି ଶୁଣିବ ନାଇଁ ଚିନ୍ତା ନିରର୍ଥକ ତୁମେ କାହିଁକି ଚିନ୍ତା କରୁଛ କହିଲ ଗୀତା ତା ନୂଆ କୋଠାରେ ବହୁତ ଭଲ ଭାବରେ ଅଛି ବହୁତ ଖୁସିରେ ଅଛି କଣ କହିବି ପଣ୍ଡିତେ ଚାଲ ଚାଲ ତା ବାହାଘର ହେଇନଥିଲା ବହୁତ ଚିନ୍ତା ଥିଲା ବାହାଘର ପରେ ଚିନ୍ତାଟା ଆହୁରି ପଡ଼ିଲା କଣ କରିବି ଆପଣ କୁହନ୍ତୁ କିଛି ଚିନ୍ତା କରିବା ତା ନୂଆ ଘରେ ସେ ବହୁତ ଖୁସିରେ ଅଛି ଗୀତାକୁ ଦେଖିଲେ ତମକୁ ବହୁତ ଖୁସି ଲାଗିବ ଆସ
हेलो कुन्नी नाने तू बस तोर परीक्षा केबे आउ सस्ताइ न बो ए पैसा सोना कर दे जाई छी 10 बस्ता धान बिक्री हे छी 3500 टका अछि आउ ताकू मु कहि छी सब हिसाब तोते दबो मु टिके जर्नल रो मुक्ति पाए मो तो ठीक कहि छु भाउजो हिसाब पता ठीक के रखबे मु से हिसाब पता किछु बुझि नै खाली तो बाहागुरटा सरि गेले मु टिके निश्चिंत होती हो तमे बसो माछी अच्छा कुन्नी से पिला को तमे केबे टु चिन्छ पिलादी से मोटे 3 वर्ष सुनियो को जाय पड़छि से बीए पास करछु ताको कह भुवनेश्वर जाय चाकरी खोजिबो ताहले जाय बहु पाखे तुम पई सुपरिस करबि बुझिल हां आई आई उई उई ईसा ईसा कटक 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 जीति पीति जीति पीति कटक नगर कटक नगर बबल टगर बबल टगर कटक नगर कटक नगर बबल टगर बबल टगर जहाकू रखिबे अनंत जहाकू रखिबे अनंत की करि पारे बलवंत की करि पारे बलवंत गीता से गाँ मुंड तुम कौन गोटे खोली जी मेठी बुढ़ा मान सिलेक्ट कर पाठ पढ़ुंट प्रौढ़ शिक्षा केन्द्र भल कथा तो तुम से पढ़ा जाओ ना ना मु ये बयस पाठ पढ़ी पढ़वर कौन बयस न था मत लाज लगे लाज कौन लोक कौन कह कहन कौन कह कहे पाठ स्त्री टाइम ज्ञान ए बस अच्छा तुम गोटे कम कर तुम खाता बही स्लेट नहीं आस मुझको पढ़े दे जी देख कहीकिन पाठ पढ़ु बस तुम जो कथा ना बहुमा बहुमा कहला सुना कर बहुमा कहते सी रोष कर मुझे कि खाता सब हिसाब पे तो मुझे टिकी नहीं कि खाता दे देते बहुमा को हाँ आसुची ता हाँ जा गीता गीता सुनागर आसला ए खातार कौन हिसाब पत्र सब लिखी देखी मुझे जानी तु देख लु किस बो ए सब हिसाब भूल अच्छी कौन लगे धान बस्ता के 330 टकर 340 टकर बिक्री कर चाउल किलो 8 टका दर बिक्री कर भल ठकी जी बो कौन कौ तू आमर जिते घर भड़ा लगी 15,000 टका आसवा कथा से लिखी 10,000 टका ना ना सुना कर आम के ठकी दे पारोनी तीन पुरुष है से घर कम कर बापा भी ये गुमास्तागिरी करूला आ जेजे ज्ञान रेजे पाखे कम कर हेले कौन बाबू से तो पूरा भूल हिसाब लिखी पूरा ठकी गीता तू आम निज लोक को सन्देह कर दुनिया पुणी मनीष पढ़ा गोटे जिनस अच्छी ना नहीं दि अक्षर पाठ पढ़ी बोली तू निज कौन बोली भावु हाँ छी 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 एत हीन दृष्टि तर दांड घरे कौन सही भाई देख तो कहीं बजार भी सारी कमी देख लु कौन बो तो मन दुख कहीं सुना कर आसाब खाता नहीं आसला
ବୋହୂକୁ ଦେଲି ଯେ ସେ ସେଥିରୁ କଣ ଜାଣିଲା କେଜାଣି କହିଲା ସୁନାକରାଙ୍କୁ ଠକୁଛି, ଆଉ ସେଇଥିପାଇଁ ମୋ ମୁହଁରୁ କଣ ପଦେ ବିପଦ ବାହାରିଗଲା। ସେତେବେଳେ ମନ କଷ୍ଟ କରି ସେ ଶୋଇଛି ଯେ ଯେତେ କହିଲେ ଖାଉନି କି ପିଉନି, ଖାଲି କାନ୍ଦୁଛି। ହଁ, ସେ କିଛି ଭୁଲ ନ ଦେଖିଥିଲେ ତ ଠକ ବୋଲି କହିବନି। ଆଚ୍ଛା ହଉ, ତୁ ଶାଢ଼ୀଟା ନେ, ମୁଁ ତାକୁ ବୁଝେଇ ଦେଉଛି। ହଁ ବାପା, ତୁ ତାକୁ ଟିକେ ବୁଝେଇ ଦେ, ସେତେବେଳେ ମୋ ମନ ବି ଭଲ ଲାଗୁନି। ଛି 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 ଛି, ହଉ ମୁଁ ତାକୁ ବୁଝେଇ ଦେଉଛି, ତୁ ବ୍ୟସ୍ତ ହନି। ଗୀତା, ଆରେ କାନ୍ଦୁଛ କଣ? ଦେଖିଲ ମୁଁ ତମ ପାଇଁ କଣ ଆଣିଛି, ଦେଖ ଦେଖ। ମୁଁ କିଛି ଦିନ ପାଇଁ ବାପାଙ୍କ ପାଖକୁ ଯିବି। ତମେ ବାପାଙ୍କ ପାଖକୁ ଯିବ? ତମେ ଏମିତି ରାଗି ଘର ଛାଡ଼ି ଚାଲିଯିବାଟା କଣ ଠିକ ହବ? ବୋଉ ବହୁତ ଅନୁତାପ କଲାଣି। ମୋ ମନ ଜମା ଭଲ ଲାଗୁନି। ବୋଉ କଥା ତମକୁ ନିହାତି ବାଧିଥିବ ନାଇଁ? ତମେ ନିରୋଗ ରହିଛ ବୋଲି ସୁନାକର ତମକୁ ଠକି ଚାଲିଛି। କଣ କରିବା, ସୁନାକର ନଥିଲେ ତ ଆମର କିଛି କାମ ହେଇପାରନ୍ତାନି। ତମେ ପାଠ ପଢିଥିଲେ ଅନ୍ତତଃ ହିସାବଟା ଠିକ କରିପାରିଥାନ୍ତ। ମୁଁ କେବେ ପଚାରିନି, କିନ୍ତୁ ଆଜି ପଚାରୁଛି, ତମେ କାହିଁକି ପାଠ ପଢିଲନି? କଣ କହିବି ଗୀତା, ପିଲାବେଳେ ମୁଁ ଭାରି ଦୁଷ୍ଟ ଥିଲି। ଅନ୍ୟ ପିଲାମାନେ ଯେତେବେଳେ ସ୍କୁଲରେ ବସି ପାଠ ପଢୁଥିଲେ ମୁଁ ଗଛ ଉପରେ ଚଢ଼ି ଖେଳୁଥିଲି। ଜମିଦାରଙ୍କ ପୁଅ, କେହି କେବେ କିଛି ବି କୁହନ୍ତିନି। ଆଉ ମାଷ୍ଟର ଆସି ବାପାଙ୍କ ଆଗରେ ଗୁହାରି ହେଲେ ବାପା ତାଙ୍କୁ ଓଲଟି କୁହନ୍ତି, ପୁଅ କ'ଣ ପାଠ ପଢି ଚାକିରି କରିବ? ପାଠ ନ ପଢିଲେ ତା ପେଟ କ'ଣ ଉପସାର ରହିବ? ମୁଁ କିନ୍ତୁ କିଛି ଦିନ ପାଇଁ ବାପାଙ୍କ ପାଖକୁ ଯିବି। ହଉ ତମେ ଯାଅ, ହେଲେ ତମେ ଗଲା ପରେ ମତେ ପାଠ କିଏ ପଢେଇବ? ଏ ଦେଖ, ମୁଁ ବଜାରରୁ ସ୍ଲେଟ ଖଡ଼ି ସବୁ କିଣି ଆଣିଛି। ସତରେ ତମେ ପାଠ ପଢିବ? ତାହେଲେ ମୁଁ ବାପାଙ୍କ ପାଖକୁ ଯିବି। ଏବେ ପଢିବା ଆରମ୍ଭ କର। ଅ ଆ ହର୍ଷଇ ଦୀର୍ଘଇ ଲେଖ। ମୁଁ ପାଠ ପଢିବି, ବହୁତ ପାଠ ପଢିବି।